ସେବକ ପ୍ରିୟ ମାଧବଙ୍କର ଆଭୂଷଣ ହେଉଛି ସ୍ୱତନ୍ତ୍ର। ବେଶରେ ମହାପ୍ରଭୁ ବିଭିନ୍ନ ସୁବାସିତ ଫୁଲରେ ଆଭୂଷିତ ହୁଅନ୍ତି। ବର୍ତ୍ତମାନ ଆମ ସହିତ ସିଂହାରୀ ସେବାୟତ ଯୋଡ଼ିଛନ୍ତି, ହାତରେ କରପଲ୍ଲବ ଧରିଛନ୍ତି। ଆଜ୍ଞା, ମହାପ୍ରଭୁଙ୍କର ଏଇ କରପଲ୍ଲବ କେଉଁଠାରେ ଲାଗିଥାଏ ଆମ ଦର୍ଶକ? ହାତରେ ଲାଗି ହୋଇଯାଏ ଏଇ ପ୍ରତ୍ୟେକ ଦିନ ମହାପ୍ରଭୁ ବଡ଼ସିଂହାର ଏଇ ବେଶ ଲାଗି ହୁଅନ୍ତି। ମହାପ୍ରଭୁଙ୍କର ହାତର ସଦୃଶ୍ୟ ଏସବୁ, ମହାପ୍ରଭୁଙ୍କର ତ ହାତ ନାହିଁ, ଏଇସବୁ ଫୁଲରେ ମହାପ୍ରଭୁଙ୍କ ଆଙ୍ଗୁଠି ହାତ ଅଳକାରେ ବୁଲତା କରାଯାଇଯାଏ, ଅଧର ଶିଳ୍ପରେ ମାଳ ଶିଳ୍ପରେ କରାଯାଏ, ଏସବୁ ମହାପ୍ରଭୁ କରାଯାଏ। ମଲ୍ଲି, ମାଳତୀ, ଜୁହି, ପଦ୍ମଫୁଲ, ଗୋଲାପ ଫୁଲ, ଗେଣ୍ଡୁ ଫୁଲ, ସବୁ ମହାପ୍ରଭୁ ବାସ୍ନା ଫୁଲ ପ୍ରିୟ ମହାପ୍ରଭୁ। କ'ଣ ମହାପ୍ରଭୁ ବିଭୂଷିତ ହୁଅନ୍ତି ସୁବାସିତ ଫୁଲରେ, ମହାପ୍ରଭୁଙ୍କର ପ୍ରିୟ ସୁବାସିତ ଫୁଲ? ନିଶ୍ଚିତ ଆଜ୍ଞା, ମହାପ୍ରଭୁଙ୍କ ଏତେ ପ୍ରିୟ ସୁବାସିତ ଫୁଲ, ଯେତିକି ଭୋଗ ପ୍ରିୟ ନା ମହାପ୍ରଭୁ ଫୁଲ ସେତିକି ପ୍ରିୟ। ମହାପ୍ରଭୁଙ୍କ ପାଖରେ ବହୁତ ପ୍ରିୟ ହେଉଛି ଫୁଲ। ଏଇ କରପଲ୍ଲଭ ବଡ଼ସିଂହର ବେଶରେ ଲାଗି କରାଯାଇଥିଲା ଏବଂ ଆଜି ମୈଲମରେ ମଧ୍ୟ ଓଲାଗି କରାଯାଇଛି। ଆଳତୀ ପରେ, ମୈଲମ ପରେ ସବୁ ଓଲାଗି ହେଇଯାଏ, ଏଇଟା ବଡ଼ସିଂହରେ ଲାଗି ହେଇଥିବ। ମହାପ୍ରଭୁଙ୍କ ଭେଷ କରିବା କହିହେବ କିଭଳି ଭେଷ, ମହାପ୍ରଭୁଙ୍କୁ ଖୁସି ଲାଗେ ସେବା କଲାବେଳେ ବହୁତ ଅନୁଭୂତି କହିହେବ। ଆଜ୍ଞା, ମହାପ୍ରଭୁଙ୍କ ସେବା କଲାବେଳେ ସେ ଦିବ୍ୟ ଅନୁଭୂତି ଯାହା କହିହେବନି ଆଜ୍ଞା, ସେ ଦିବ୍ୟ ଅନୁଭୂତି ବଖାଣି ବି ହେବନି, କାରଣ ମହାପ୍ରଭୁଙ୍କ ସେବାରେ ସମର୍ପଣ ହୋଇଛନ୍ତି ସେବାୟତ। ଆଜ୍ଞା, ଆପଣ ଯେଉଁ ହାତରେ ଧରିଛନ୍ତି, ଆମ ଦର୍ଶକ ଜାଣିବାକୁ ଚାହିଁବେ କି କ'ଣ ଏବଂ କିଭଳି ଭାବରେ ମହାପ୍ରଭୁଙ୍କ ଠାରେ ଲାଗିଥାଏ? ଏଇଟାକୁ ଚନ୍ଦ୍ରିକା କହନ୍ତି। ଏଇଟା ମହାପ୍ରଭୁଙ୍କୁ ରାତିରେ ଶୋଇଲା ବେଳେ ମୁଣ୍ଡରେ ଲାଗିବ, ମଥାରେ ଲାଗି ହୁଏ। ମହାପ୍ରଭୁ ବାସ୍ନାପ୍ରିୟ ମହାପ୍ରଭୁ ହୁଏ, ତାଙ୍କୁ ଆମେ କ'ଣ ବି ଦେଇପାରିବା ସୁବାସ, ମାନେ ଆମେ ସୁନା ଗହଣା ସମସ୍ତେ ପିନ୍ଧିକି ଇଏ କରନ୍ତି, କିନ୍ତୁ ମହାପ୍ରଭୁ ଆମର ବାସ୍ନାରେ ମାନେ ଲଗେଇକିରି ଶୁଅନ୍ତି ରାତିରେ ଶୋଇଲା ବେଳେ। ଖୁସି ଲାଗେ ଯେତେବେଳେ ଆପଣ ବିଭୂଷିତ କରନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କ ସିଙ୍ଗାରୀ ସେବାୟତ ବିଭୂଷିତ କରନ୍ତି, ବହୁତ ଖୁସି, କିଛି କହିହେବନି ତାର ଖୁସିର, କିଛି ମୂଲ୍ୟ ନାହିଁ, ଅମୂଲ୍ୟ ମୂଲ୍ୟ କିଛି କହିହେବନି। ମଣ୍ଡପରେ ଚତୁର୍ଥ ବିଗ୍ରହ ଭକ୍ତ ତ ଯାଇପାରୁନାହାନ୍ତି, ଆପଣ ଆମ ଅଗଣିତ ଦର୍ଶକମାନଙ୍କୁ କୁହନ୍ତୁ ପରିବେଶ କେମିତି ରହିଛି ଭିତରେ? ପରିବେଶ କ'ଣ ରହିବ, ଭକ୍ତହୀନ ପରିବେଶ ଆଉ କ'ଣ କହିବା। ମହାପ୍ରଭୁ ହେଉଛନ୍ତି ଭକ୍ତପ୍ରିୟ ମହାପ୍ରଭୁ, ଇଏ ଭକ୍ତ ନାହାନ୍ତି ତ ପରିବେଶ କ'ଣ ରହିବ, ଖାଁ ଖାଁ ଲାଗୁଛି, କ'ଣ ରହିବ। ଶ୍ରୀମୁଖ ଶୁଖିଯାଇଛି ଆଜ୍ଞା, ମୁଖ କ'ଣ କରିଛି କହିହେବ, କିଛି କହିହେଉନି, ଆପଣ ତ ନିଜେ ଦେଖିଥିବେ, ତ ରଥରେ ଆସିଥିବେ, ରଥଡ଼ ମହାପ୍ରଭୁ କ'ଣ ଆପଣ ଦେଖିଥିବେ ମୁହଁ, ଆମେ କ'ଣ କହିବା। ଏଇ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ବର୍ତ୍ତମାନ ସିଂହାରୀ ସେବାୟତମାନେ ବିଭୂଷଣ କରିଛନ୍ତି। ଆମେ ଚେଷ୍ଟା କରିବା ଆଲୋଚନା କରିବାକୁ, ଆମ ସହିତ ଡକ୍ଟର ଶରତ ମହାନ୍ତି ମଧ୍ୟ ଯୋଡ଼ିଯାଇଛନ୍ତି। ଆଜ୍ଞା, କରପଲ୍ଲଭ ଏବଂ ହୃତ୍ପ୍ରଦକ ଯେଉଁ ମହାପ୍ରଭୁ ବିଭୂଷିତ ହୁଅନ୍ତି, କିଭଳି ସେ ପରମ୍ପରା ରହିଥାଏ ଏବଂ ସୁବାସିତ ଫୁଲରେ ମହାପ୍ରଭୁ ବିଭୂଷିତ ହୁଅନ୍ତି, କ'ଣ ସେ ପରମ୍ପରା ରହିଛି? ମହାପ୍ରଭୁ ହେଉଛନ୍ତି ସବୁବେଳେ ସୁଗନ୍ଧ ପ୍ରିୟ, ସେ ହେଉଛନ୍ତି ବାସନା ଭୋଗୀ। ତେଣୁ ଏ ପ୍ରକୃତି ରାଣୀ ଯେତେ ପ୍ରକାର ବାସନା ଫୁଲ ବାହାର କରିଛନ୍ତି, ଆମର ମାଳତୀ ହୁଅନ୍ତୁ, ମଲ୍ଲି ଫୁଲ ହୁଅନ୍ତୁ, ଚମ୍ପା ଫୁଲ ହୁଅନ୍ତୁ, ଯେତେ ସୁଗନ୍ଧିତ ପୁଷ୍ପ ଅଛି, ସବୁ ପ୍ରଥମେ ମହାପ୍ରଭୁଙ୍କ ପାଇଁକା ସେଗୁଡ଼ିକ ପ୍ରେରଣ କରାଯାଏ। ମହାପ୍ରଭୁ ଯଦିଓ ତୁଳସୀ ପ୍ରିୟ, କିନ୍ତୁ ତା ସହିତ ଅନେକ ବାସନା ଫୁଲ ସେ ମଣ୍ଡିତ ହୁଅନ୍ତି ଏବଂ ରାତିରେ ଯେତେବେଳେ ସେ ଶୟନ କରନ୍ତି, ସେ ଅପୂର୍ବ ଯେଉଁ ବଡ଼ସିଂହାର ବେଶ, ଷାଠିଏ ଶଗଡ଼ ଫୁଲ ପିନ୍ଧିଥିବ ଚନ୍ଦନ ଲାଗି ସେ ହୋଇ, ତେଣୁ ମହାପ୍ରଭୁ ଷାଠିଏ ଶଗଡ଼ ଫୁଲ ପରିଧାନ କରିଥାନ୍ତି। ତାଙ୍କ ଶ୍ରୀଅଙ୍ଗରେ ପୁଷ୍ପମାନେ ଯେଉଁମାନେ ଲାଗିଥାନ୍ତି, ସେମାନେ ମଧ୍ୟ ନିସ୍ତ୍ରୀ ଥାଆନ୍ତି ତାଙ୍କର ଶ୍ରୀଅଙ୍ଗ ସ୍ପର୍ଶ ପାଇକିରି। ତେଣୁ ସେଇଗୁଡ଼ିକ ବର୍ତ୍ତମାନ ଫୁଲ ଯେଉଁ ଅଛନ୍ତି, ତାଙ୍କୁ ବର୍ତ୍ତମାନ ମଇଲମ କରିକିରି ବାହାରକୁ ଅଣାଯାଇଛି, କାହିଁକିନା ମହାପ୍ରଭୁଙ୍କ ଶରୀରରେ ଦୁଇ ଘଣ୍ଟା ତିନି ଘଣ୍ଟାରୁ ଉର୍ଦ୍ଧ ସମୟ ପରେ ପୁଣି ସେଗୁଡ଼ିକ ମଇଲମ ଅର୍ଥାତ୍ କଢ଼ାଯିବ ଶ୍ରୀଅଙ୍ଗରୁ, ପୁଣି ନୂତନ ପୁଷ୍ପମାଲ୍ୟ ଅର୍ପଣ କରାଯିବ। ଏଥିରେ ମହାପ୍ରଭୁଙ୍କର ମସ୍ତକରେ ଲାଗିଥାଏ ଚନ୍ଦ୍ରିକା, ତାପରେ କପାଳରେ ଅଳକା ଲାଗିଥାଏ, ନାକରେ ନାକୁଆସି ଲାଗିଥାଏ ଏବଂ ନାକଚଣା ଲାଗିଥାଏ। ସିଏ ହେଉଛନ୍ତି ପୁରୁଷ, ସିଏ ପୁଣି ସ୍ତ୍ରୀ, ତେଣୁ ନାକର ଗୁଣା ଯେମିତି ସ୍ତ୍ରୀ ଲୋକମାନେ ପରିଧାନ କରିଥାନ୍ତି, ମହାପ୍ରଭୁ ମଧ୍ୟ ସେମିତି ନାକରେ ଗୁଣା ପିନ୍ଧିଥାନ୍ତି, ତାଙ୍କୁ ନାକଚଣା କୁହାଯାଏ। ତାପରେ ମହାପ୍ରଭୁଙ୍କର ରହିଲା ଅଧର ମାଳ, ଅଧର ଚୁମ୍ବିତ ମାଳ, ଯେଉଁ ମାଳଟା କି ବର୍ତ୍ତମାନ ମଝି ପୋର୍ସନ୍ଟା ତା'ର ମୋଟା, ଦୁଇ ସାଇଡ଼୍ କି ସରୁ ହୋଇଥାଏ, ସେ ଅଧର ମାଳ ପୁଣି ଦୁଇ ବାହୁ ଉପରେ ପଡ଼ିକରି ତଳକୁ ଲମ୍ବି ଥାଏ, ଆଜାନୁ ଲମ୍ବିତ ବାହୁ। ତା ସହିତ ଅନେକ ଛୋଟ ଛୋଟ ପୁଷ୍ପମାଲ୍ୟ ମଧ୍ୟ ଲମ୍ବା ମାଳ ଲାଗିଥାଏ, ତା ସହିତ କରପଲ୍ଲବ ମଧ୍ୟ ଲାଗିଥାଏ, ହୃଦପଦକ ମଧ୍ୟ ଲାଗିଥାଏ। ତେଣୁ ଏଗୁଡ଼ିକ ଯେହେତୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ବିମଣ୍ଡିତ କରିଥାଏ, ତାକୁ ଯେତେବେଳେ ମଇଲମ କରିକିରି ଆଣିଥାନ୍ତି ସେବକମାନେ, ବିଶେଷ କରି ସିଙ୍ଗାରୀ ସେବକମାନେ, ତାକୁ ମଧ୍ୟ ଭକ୍ତ ଦୂରରୁ ଦେଖି ପ୍ରଣିପାତ କରିଥାନ୍ତି। ଏବଂ ଏଇ କଥା ମଧ୍ୟ ବିଶ୍ୱାସ ରହିଛି, ମହାପ୍ରଭୁଙ୍କର ଏଇ ପଦକ ନାକଚଣା, ଆକୁ ଯଦି ଆପଣ ଘରେ ନେଇକରି ଘର ପ୍ରତିଷ୍ଠା ହେଉଛି, କୁଆଡ଼େ କିଛି ମିଳିଲାନି, ଗୋଟେ ପଦକ ଟାଙ୍ଗିଦେଲେ କି ଗୋଟେ ନାକଚଣା ଟାଙ୍ଗିଦେଲେ, ଗୋଟେ ସଭା ସମିତି ହେଉଛି, ମୁଖ୍ୟ ଅତିଥି କେହି ଆସିବାକୁ ନାହାନ୍ତି, ମହାପ୍ରଭୁଙ୍କର ନାକଚଣାଟିଏ ମୁଖ୍ୟ ଅତିଥି କରି ସେଠି ଲଗେଇଲେ, ବିଶ୍ୱାସ ରହିଛି ଆପଣଙ୍କର ସେ କାର୍ଯ୍ୟ ମାନେ ସୁଦୂର ପ୍ରସାରୀ ଏବଂ ଅକ୍ଷୟ ହୋଇଯିବ, କାହିଁକିନା ମହାପ୍ରଭୁ ନିଜେ ଆସିଛନ୍ତି। ବିଭିନ୍ନ ବେଶରେ ମହାପ୍ରଭୁ ସୁସଜ୍ଜିତ ହୁଅନ୍ତି, ବିଭିନ୍ନ ବେଶ ପାଇଁ ବିଭିନ୍ନ ଅଳଙ୍କାର ମହାପ୍ରଭୁଙ୍କର ପୁଷ୍ପରେ ଥାଏ କି? ଦେଖନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯେଉଁ ବେଶ ଆଭୂଷଣ ମହାପ୍ରଭୁ ହୋଇଥାନ୍ତି, ପ୍ରାୟତଃ ସିଏ ହେଉଛନ୍ତି ବେଶ ରସିକ, ବେଶ ପ୍ରିୟ ଏବଂ ଶୃଙ୍ଗାର ପ୍ରିୟ, ତା ସହିତ ଭୋଜନ ପ୍ରିୟ।
ତେଣୁ ତାଙ୍କର ଯେତେ ପ୍ରକାର ବେଶ ହୁଏ, ହୀରା ନୀଳା ଇତ୍ୟାଦିରେ ବେଶ ହୁଏ, ରଘୁନାଥ ବେଶ ଯେଉଁଟାକି ବର୍ତ୍ତମାନ ଲୁପ୍ତ ହୋଇକରି ଅଛି, ତାପରେ ମହାପ୍ରଭୁଙ୍କର ବଡ଼ତଢ଼ାଉ ବେଶ ଅଛି, ସୁନା ବେଶ ଅଛି, ସମସ୍ତ ପ୍ରକାର ସୁନା ଆଭୂଷଣ ମହାପ୍ରଭୁ ମହଣ ମହଣ ଆକାରରେ ପିନ୍ଧନ୍ତି, କିନ୍ତୁ ସବୁ ପିନ୍ଧିବା ସତ୍ତ୍ୱେ ମଧ୍ୟ ମହାପ୍ରଭୁ ପୁଷ୍ପକୁ ଦେଇଛନ୍ତି ପ୍ରାଧାନ୍ୟ। ଯାହା ଲାଗିଲେ ମଧ୍ୟ ମହାପ୍ରଭୁଙ୍କ ପାଖରେ ଅଧରମାଳଟିଏ ଲାଗିଥିବ, ନାକଚଣାଟିଏ ଲାଗିଥିବ, ତେଣୁ ସମସ୍ତ ପ୍ରକାର ପୁଷ୍ପମାଲ୍ୟ ତୁଳସୀରେ ମଧ୍ୟ ମହାପ୍ରଭୁ ମଣ୍ଡିତ ହୋଇଥାନ୍ତି। ପ୍ରତିକ୍ରିୟା ଶୁଣୁଥିଲେ ଡକ୍ଟର ଶରତ ମହାନ୍ତି, ବରିଷ୍ଠ ସେବାୟତ ଥିଲେ, ଯେହେତୁ ମହାପ୍ରଭୁ ଅଳଙ୍କାର ପ୍ରିୟ, ମହାପ୍ରଭୁଙ୍କର ଶରୀରରେ ଅଳଙ୍କାର ବିଭୂଷିତ ହୋଇଥିଲେ ମଧ୍ୟ ପୁଷ୍ପକୁ ବେଶ୍ ପ୍ରାଧାନ୍ୟ ଦେଇଥାନ୍ତି ଚତୁର୍ଦ୍ଧା ବେଗ୍ର। ତ ନିଶ୍ଚିତ ଭାବରେ ଯେଉଁ ସେବାୟତମାନେ ଆମେ କହିପାରିବା ମହାପ୍ରଭୁଙ୍କୁ ସୁସଜ୍ଜିତ କରିଥାନ୍ତି ବିଭିନ୍ନ ପୁଷ୍ପରେ, ସେମାନେ ବହୁତ ଭାଗ୍ୟବାନ। ଏବଂ ବଡ଼ସିଂହାର ବେଶରେ ମହାପ୍ରଭୁଙ୍କର ଏଇ କହିପାରିବା କରପଲ୍ଲଭ ଲାଗି କରାଯାଇଥିଲା, ଏବଂ ଆଜି ମଧ୍ୟ ସକାଳୁ ସକାଳୁ ମଙ୍ଗଳ ଆଳତି ଏବଂ ମୈଲମ ପରେ ମହାପ୍ରଭୁଙ୍କ ଠାରେ ଏଇ କରପଲ୍ଲଭ ଓଲାଗି ହୋଇଥିଲା। ଏବଂ ଯେଉଁ ଲୋକମାନେ ହୁଅନ୍ତୁ, ଭକ୍ତ ଶ୍ରଦ୍ଧାଳୁମାନେ ଏହି ପୁଷ୍ପକୁ ଟିକିଏ ପାଇବା ପାଇଁ ବ୍ୟାକୁଳ ହୁଅନ୍ତୁ, ଏବଂ ଯେଉଁମାନେ ମଧ୍ୟ ୟାକୁ ନେଇକି ଘରେ ରଖିବେ ଏବଂ ବିଭିନ୍ନ କାର୍ଯ୍ୟରେ ଲଗେଇବେ, ନିଶ୍ଚିତ ଭାବରେ ଅତି ଶୁଭ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷ, ଅର୍ଗସ୍ ନ୍ୟୁଜ୍।